ତାହାର ଯେଉଁ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ୍ ଗାଇଡ଼ଲାଇନ୍କୁ ଇନସ୍ୟୋର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ଗୋଟେ ଆଟ୍ ଏନି ପଏଣ୍ଟ ଅଫ୍ ଟାଇମ୍ ମ୍ୟାକ୍ସିମମ୍ କେତେ ଲୋକ ତାଙ୍କର କ୍ୟାପାସିଟି ଅଛି, କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ୍ ସ୍ପେସେସ୍ ଆଉ 2 ମିଟର ଯେଉଁ ଡିଷ୍ଟାନ୍ସ ଅଛି ସୋସିଆଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସିଏ ଅଣ୍ଡରଟେକିଂ ବେସିସ୍ରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡ଼ର ଦେବୁ ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି ଏନି ଡେଟ୍ ଆଜ୍ ପର୍ ଦେୟର ପ୍ରିପେରେସନ୍ ଦେ କ୍ୟାନ୍ ଷ୍ଟାର୍ଟ। ତା ପୂର୍ବରୁ ଆମର ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମସ୍ ସେଲିବ୍ରେସନ୍ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ, ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି।